ଆଗରୁ ବିମାନ ଯାତ୍ରା ସମୟରେ ଯାତ୍ରୀମାନଙ୍କୁ ଲଗେଜ୍ ନେବା ଏବଂ ଧାର୍ଯ୍ୟ ଲଗେଜ୍ରୁ ଅଧିକ ଓଜନ ଜିନିଷ ନେଲେ ସେଥିପାଇଁ ଯାତ୍ରୀଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ୁଥିଲା ବେଳେ ଏବେ ଭାରତୀୟ ରେଳ ଯାତ୍ରୀମାନଙ୍କ କ୍ଷେତ୍ରରେ ତାହା ଲାଗୁ କରାଯିବ ବୋଲି କହିଛନ୍ତି ରେଳ ବୋର୍ଡ଼ର ଜଣେ ଅଧିକାରୀ। ପ୍ରାଥମିକ ସୂଚନାରୁ ଜଣାପଡ଼ିଛି କି ଜଣେ ସ୍ଲିପର୍ କୋଚ୍ ଯାତ୍ରୀ ନିଜ ସାଙ୍ଗରେ 40 କେଜିରୁ ଅଧିକ ଲଗେଜ୍ ନେଇପାରିବେ ନାହିଁ। ସେଭଳି ଦ୍ୱିତୀୟ ଶ୍ରେଣୀ ଯାତ୍ରୀ ନିଜ ସାଙ୍ଗରେ 35 କେଜିରୁ ଅଧିକ ଲଗେଜ୍ ନେଇପାରିବେ ନାହିଁ। ଯଦି ଯାତ୍ରୀମାନେ 40 ଓ 35 କେଜିରୁ ଅଧିକ ଲଗେଜ୍ ନେବେ ତାହେଲେ ତାକୁ ଦେବାକୁ ପଡ଼ିବ ଅଧିକ ଟଙ୍କା ଏବଂ ବଡ଼ ବଡ଼ ବ୍ୟାଗ୍ ଗୁଡ଼ିକୁ ନେବାକୁ ହେଲେ ଆଗରୁ କରିବାକୁ ପଡ଼ିବ ବୁକିଂ। ଆଉ ଯଦି ସେଥିରେ କୌଣସି ଯାତ୍ରୀ ଖିଲାପ କରନ୍ତି ତେବେ ଯାଞ୍ଚ ବେଳେ ଧରାହେଲେ ସେହି ଯାତ୍ରୀଙ୍କୁ ମିନିମମ୍ 664 ଟଙ୍କା ଫାଇନ୍ ଦେବାକୁ ପଡ଼ିବ ବୋଲି କହିଛନ୍ତି ରେଳ ଅଧିକାରୀ। ସେଭଳି ଭାବରେ ଏସି ପ୍ରଥମ ଶ୍ରେଣୀ ଯାତ୍ରୀ ନିଜ ସାଙ୍ଗରେ ଅତିରିକ୍ତ 70 କେଜି ବ୍ୟାଗ୍ ନେଇପାରିବା ବ୍ୟବସ୍ଥା ରହିଥିଲା ବେଳେ 150 କେଜି ବ୍ୟାଗ୍ ଉପରେ ପଡ଼ିବ ଅତିରିକ୍ତ ଚାର୍ଜ। ସେହିଭଳି ଏସି 2 ଟାୟାର ଯାତ୍ରୀମାନେ ନିଜ ସାଙ୍ଗରେ 50 କେଜି ଲଗେଜ୍ ନେଇପାରିବେ ବୋଲି ରେଳ ଅଧିକାରୀ ସୂଚନା ଦେଇଛନ୍ତି। ଏହି ନିୟମକୁ ଖୁବ୍ ଶୀଘ୍ର ଲାଗୁ କରାଯିବ ବୋଲି କହିଛନ୍ତି ରେଳ ବିଭାଗ। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି।